ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଏହି ରାଶିର ବ୍ୟକ୍ତିମାନେ କିଭଳି ହୋଇଥାନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ କ'ଣ, ସେମାନେ କ'ଣ କରିବା ଉଚିତ, କେଉଁ ଜିନିଷ ପ୍ରତି ସତର୍କ ରହିବା ଉଚିତ। ଆପଣ ନିଜର ଅଥବା ପରିବାର ସଦସ୍ୟଙ୍କର ବ୍ୟକ୍ତିତ୍ୱ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡିଓ ଗୁଡ଼ିକ ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆସନ୍ତୁ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଗୁଣାବଳୀ ସମ୍ପର୍କରେ। ଏହି ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତେଣୁ ବୃଷ ରାଶିର ବ୍ୟକ୍ତିମାନେ କଳାପ୍ରିୟ ଅଟନ୍ତି। ସଙ୍ଗୀତ, ନୃତ୍ୟ ପ୍ରତି ଏମାନଙ୍କ ମନରେ ଖୁବ୍ ଆକର୍ଷଣ ରହିଥାଏ। ଧର୍ମ କାର୍ଯ୍ୟରେ ଏମାନଙ୍କର ଦୃଢ଼ ଆସ୍ଥା ରହିଥାଏ। ଏମାନେ ସାଧାରଣତଃ ଧୀରସ୍ଥିର ତଥା ଶାନ୍ତ ସ୍ୱଭାବଯୁକ୍ତ ଅଟନ୍ତି। ଏମାନେ ଟିକେ ଅଧିକ ବିଳାସ ବ୍ୟସନ ପ୍ରିୟ ହୋଇଥାନ୍ତି। ମିତ୍ରମାନଙ୍କୁ ମଧ୍ୟ ଖୁବ୍ ଆଦର କରନ୍ତି। କେବଳ ବନ୍ଧୁପ୍ରେମୀ ନୁହନ୍ତି, ନିଜ ପରିବାର ସଦସ୍ୟମାନଙ୍କୁ ମଧ୍ୟ ଖୁବ୍ ସ୍ନେହ କରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଭାଗ୍ୟବାଦୀ। ସେମାନେ ଭାଗ୍ୟ ଉପରେ ବିଶ୍ୱାସ ରଖିଥାନ୍ତି। ସେମାନେ ଦୃଢ଼ ନିଶ୍ଚୟୀ, ସୁଖାର୍ଥୀ ତଥା ମାର୍ଜିତ ବ୍ୟବହାର ସମ୍ପନ୍ନ ଅଟନ୍ତି। ଏମାନଙ୍କ କଥନ ଶୈଳୀ ଖୁବ୍ ଆକର୍ଷଣୀୟ। ଶରୀର ମଧ୍ୟ ସୁନ୍ଦର ତଥା ସୁଗଠିତ ହୋଇଥାଏ। ଏମାନେ ଅତ୍ୟନ୍ତ ଆତିଥ୍ୟ ପରାୟଣ ଅଟନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସ୍ୱଭାବର ନକାରାତ୍ମକ ଦିଗ ସମ୍ପର୍କରେ। ଏମାନେ ସାଧାରଣତଃ ଶ୍ରମକୁଣ୍ଠ ତଥା ଆଳସ୍ୟ ପରାୟଣ ହୋଇଥାନ୍ତି। ଯେହେତୁ ଟିକେ ଅଧିକ ବିଳାସପ୍ରିୟ, ତେଣୁ ପରିଶ୍ରମ ପୂର୍ବକ କାର୍ଯ୍ୟ କରିବାକୁ କୁଣ୍ଠିତ ହୁଅନ୍ତି, ଯାହା ସେମାନଙ୍କ ସଫଳତା ପଥରେ ପ୍ରତିବନ୍ଧକ ହୋଇଥାଏ। ଏମାନେ ସରଳ ବିଶ୍ୱାସୀ, ତେଣୁ ସହଜରେ ଅନ୍ୟକୁ ବିଶ୍ୱାସ କରିଯାଆନ୍ତି, ଯାହା ଫଳରେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ଏମାନେ ହଠାତ୍ ରାଗନ୍ତି ନାହିଁ, ମାତ୍ର ଥରେ କ୍ରୋଧିତ ହେଲେ ସହଜରେ ଶାନ୍ତ ମଧ୍ୟ ହୋଇନଥାନ୍ତି। ଏମାନେ ଜିଦଖୋର ମନୋଭାବଯୁକ୍ତ ହୋଇଥାନ୍ତି। ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରନ୍ତି, ସେଥିରୁ ସେମାନଙ୍କୁ ନିବର୍ତ୍ତାଇବା ସହଜ ହୋଇନଥାଏ। ତେଣୁ ଏସବୁ ଦିଗ ପ୍ରତି ସଚେତନ ହେବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସତର୍କତାର ମୁଖ୍ୟ ପାଞ୍ଚଟି ବିଷୟ ସମ୍ପର୍କରେ। ଏମାନେ ଆଳସ୍ୟ ପରାୟଣ ନ ହୋଇ କର୍ମନିଷ୍ଠ ହେବା ଆବଶ୍ୟକ। ଜିଦଖୋର ମନୋଭାବ ପରିତ୍ୟାଗ କରିବା ଦରକାର। ଅନ୍ୟର ମତାମତକୁ ମଧ୍ୟ ଗ୍ରହଣ କରିବା ଉଚିତ। ଶ୍ରମକୁ ଗୁରୁତ୍ୱ ଦେବା ସହ ଅଯଥା ବିଳାସ ବ୍ୟସନରେ ମନୋନିବେଶ କରିବା ଅନୁଚିତ। ପରିଶେଷରେ ଭାବିଚିନ୍ତି ଅନ୍ୟ ଉପରେ ବିଶ୍ୱାସ ସ୍ଥାପନ କରିବା ଆବଶ୍ୟକ। ଏପରି କଲେ ଏମାନଙ୍କ ଜୀବନ ନିଶ୍ଚିତ ଭାବରେ ସହଜ, ସରଳ ଓ କୁସୁମିତ ହୋଇପାରିବ। ବନ୍ଧୁଗଣ, ଆଲୋଚ୍ୟ ବିଷୟଗୁଡ଼ିକ ସମସ୍ତଙ୍କ ପାଇଁ ସମାନ ନ ହୋଇପାରେ। ଜନ୍ମ ଜାତକରେ ଗ୍ରହଗୁଡ଼ିକର ଅବସ୍ଥିତିକୁ ନେଇ କେଉଁ ଗୁଣର ଆଧିକ୍ୟ ବା ନ୍ୟୁନତା ଦେଖା ଦେଇପାରେ। ବନ୍ଧୁଗଣ, ପରବର୍ତ୍ତୀ ରାଶିଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।